ଆମର ଆସିଥିଲା ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରୁ ରାଉରକେଲା ରାଉରକେଲା ଆମର ଆଇଜିଏଚ୍କୁ ଆସିଛି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ପେସେଣ୍ଟଙ୍କର କ'ଣ ପେସେଣ୍ଟ ହେଉଛନ୍ତି ବ୍ରେନ୍ ହାମରେଜ୍ ହେଇଥିଲା। ଆମେ ସେଇଠୁ ଭେଣ୍ଟିଲେଟର ଦ୍ୱାରା ନେଇକି ଆସିଲୁ। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, କେମିତି କ'ଣ ଆସିଲେ, କେମିତି ସୁବିଧା କ'ଣ ହେଲା? ଆମେ ଯୋଗାଯୋଗ କଲୁ ଆମ୍ବୁଲାନ୍ସ। ଆମେ ବୁଝିଲୁ କି ତାଙ୍କ ପାଖରେ ଭେଣ୍ଟିଲେଟର ଆଭେଲେବଲ୍ ଅଛି। ସେମାନେ କହିଲେ ହଁ ଠିକ୍ ଆମର ଆଭେଲେବଲ୍ ଅଛି, ଟେକ୍ନିସିଆନ୍ ଅଛନ୍ତି ଆଉ ଫାର୍ମାସିଷ୍ଟ ଆସିବେ। 2 ଜଣ ଲୋକ ସେମାନେ ନିଜେ ଦେଲେ। ସେମାନେ ନିଜେ ଦେଇକି ଆମକୁ ପେସେଣ୍ଟକୁ ଦାୟିତ୍ୱରେ ନେଇକି ଆସିଲେ। ଆମକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପହଞ୍ଚେଇଲେ। ଆମ୍ବୁଲାନ୍ସରେ ଯେଉଁ ଷ୍ଟାଫ୍ ଆସିଥିଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ କଲେ କି? ପ୍ରୋବ୍ଲେମ୍ କିଛି ନାହିଁ, ମୁଁ ବରଂ କପରେଟ୍ କରିକି ଆସିଛନ୍ତି। ବହୁତ ଭଲ କପରେଟ୍ କରିକି ଆସିଲେ, ଭଲ କି ଆଣିଲେ, ସେ ଦାୟିତ୍ୱରେ ଆଣିଲେ। ଗାଡ଼ିକୁ ମାନେ ସବୁ ଖାଲ ଢିପ ଦେଖିକି ଜର୍କିଂ ଫର୍କିଂ ସବୁ ଦେଖିକି ଭଲ ଭାବରେ ନେଇକି ଆସିଲେ। ଠିକ୍ ଅଛି, ଥ୍ୟାଙ୍କ ୟୁ ସାର୍। ଠିକ୍ ଅଛି, ହଉ ଧନ୍ୟବାଦ।